ହଜାରେ ପାଖୁଡ଼ାର ପଦ୍ମ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ସମ୍ବଲପୁରରେ ଫୁଟିଲା ଏଭଳି ନିଆରା କମଳ। ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ନିଆରା ପୁଷ୍ପ ଫୁଟିଛି। ସମ୍ବଲପୁର ସହରର ସୁବ୍ରତ ନାଥ ନାମକ ଜଣେ ବ୍ୟକ୍ତି ନିଜ ଛାତ ଉପରେ ଏହି ପଦ୍ମ ଚାରା ଲଗାଇଥିଲେ। ସୁବ୍ରତ 2 ବର୍ଷ ତଳେ ତାମିଲନାଡୁରୁ ଏହି ଚାରା ଆଣି ନିଜ ଛାତ ଉପର ବଗିଚାରେ ଲଗାଇଥିଲେ। ପ୍ରଥମ ବର୍ଷ ଏହି ଫୁଲ ଫୁଟିନଥିବା ବେଳେ ଚଳିତ ବର୍ଷ ଏହି ଫୁଲ ଫୁଟିଛି, ଯାହାର 1000 ପାଖୁଡ଼ା ବାହାରିଛି। ଏହି ଫୁଲ କଢ଼ ବାହାରିବାକୁ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ସମୟ ଲାଗିଥିଲା ଏବଂ ଫୁଲ ଫୁଟିବାକୁ 15-16 ଦିନ ସମୟ ଲାଗିଥିଲା। ଏହି ପଦ୍ମଟି ଅନ୍ୟ ପଦ୍ମ ଭଳି ଗୋଲାପୀ ରଙ୍ଗର, କିନ୍ତୁ ପାଖୁଡ଼ା ଅସଂଖ୍ୟ। ଆକ୍ଚୁଆଲି ମୋର ସବୁବେଳେ ଗୋଟେ ଇଚ୍ଛାଟେ ଥିଲା ଯେ ଘରେ ପଦ୍ମ ଫୁଟିବାଟା, କାହିଁକିନା ଅନ୍ୟ ଗଛ ଗୁଡ଼ାକର ଆମେ ଫୁଟେଇ ପାରୁଛୁ, କିନ୍ତୁ ପଦ୍ମ ହେଲା କହିଁ ହେଲା ଆ ପ୍ରତି ଗୋଟେ ଅଲଗା, ମାନେ ତା'ର ଫୁଟିଲେ ଗୋଟେ ଅଲଗା ସୁନ୍ଦର। ତ ମୁଁ ନେଟ୍ରେ ପଢ଼ାପଢ଼ି କଲି ଯେ କେଉଁଠି ମିଳିପାରିବ, ତାପରେ ଦେଖିଲି ଯେ ଯେଉଁଟା ବାହାରୁ ଆସୁଛି ହାଇବ୍ରିଡ଼ କରୁଛନ୍ତି, ଥାଇଲାଣ୍ଡ ହେଲା, ଭିଏତନାମ ହେଲା, ସେଇଠୁ ଆସୁଛି। ତ ମୁଁ ଜଣଙ୍କ ସହିତ କଣ୍ଟାକ୍ଟ କଲି ତାମିଲନାଡ଼ୁର ଜଣଙ୍କ ସହିତ, ଆଉ ତାଙ୍କ ଥ୍ରୁରୁ ମୁଁ ମଗେଇକରି ଆଣିଲି। ହଜାରେ ପାଖୁଡ଼ା ବିଶିଷ୍ଟ ଏହି ପଦ୍ମ ବାହାରିବା ପରେ ସୁବ୍ରତ ଏହାର ତଦନ୍ତ ନେଇଥିଲେ। ଆଜି ଭବ୍ୟ ରାମ ମନ୍ଦିର ଭୂମିପୂଜନ ଅବସରରେ ଏହି କମଳକୁ ସମ୍ବଲପୁର ସହରରେ ଥିବା ବ୍ରୁକ୍ସଭିଲ୍ ରାମ ମନ୍ଦିରରେ ଲାଗି କରାଯାଇଛି। ସମ୍ବଲପୁରରୁ ମଳୟ ଭୋଇଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।